ଜାତିସଂଘ ମାନବାଧିକାର ପରିଷଦ ୟୁଏନ୍ଏଚ୍ଆର୍ସିର ରୁଷିଆ ସସ୍ପେଣ୍ଡ ରୁଷିଆ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ହୋଇଥିବା ଭୋଟ୍ରେ ବହୁ ରାଷ୍ଟ୍ର ରୁଷିଆ ବିରୋଧରେ ଯାଇଛନ୍ତି ୟୁକ୍ରେନ୍ ଉପରେ ରୁଷିଆ ଯେଭଳି ଭାବେ ଆକ୍ରମଣ କରି ହତ୍ୟା କରି ଚାଲିଛି ତାକୁ ବହୁ ରାଷ୍ଟ୍ର ନିନ୍ଦା କରିଛନ୍ତି ରୁଷିଆ ବିରୋଧରେ 93ଟି ଦେଶ ଭୋଟ୍ ଦେଇଥିବା ବେଳେ ପୁଟିନ୍ ସରକାର ସପକ୍ଷରେ ଦେଇଛନ୍ତି 24ଟି ଦେଶ ଭୋଟ୍ ଆଉ ସବୁଠୁ ବଡ଼ କଥା ହେଉଛି ରୁଷିଆ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ୍ ଦେଇନାହିଁ ଭାରତ କେବଳ ଭାରତ ନୁହେଁ 58ଟି ଦେଶ ଭୋଟ୍ ଦାନରୁ ବିରତ ରହିଥିଲେ ରୁଷିଆ ୟୁକ୍ରେନ୍ରେ ନରସଂହାର କରିଚାଲିଛି ବୁଚାରେ ଯେଉଁଭଳି ଲୋକଙ୍କୁ ହତ୍ୟା କରାଯାଇଛି ତାହା ନିନ୍ଦନୀୟ ଏବଂ ଏହାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ ଅନେକ ଦେଶ ସେପଟେ ୟୁକ୍ରେନ୍ର ଅଭିଯୋଗ ଉପରେ ତଦନ୍ତ ହେବା ପୂର୍ବରୁ ଜାତିସଂଘର ଏଭଳି କାର୍ଯ୍ୟାନୁଷ୍ଠାନକୁ ସହଜରେ ଗ୍ରହଣ କରିପାରିନି ରୁଷିଆ ତେବେ ୟୁଏନ୍ଏଚ୍ଆର୍ସିରୁ ରୁଷିଆ ସସ୍ପେଣ୍ଡ ହେବା ପରେ ଆଭିମୁଖ୍ୟକୁ ଆହୁରି କଠୋର କରିବ ମସ୍କୋ ଏଭଳି ଭୟ ଏବେ ବଢ଼ିବାରେ ଲାଗିଛି ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି ରୁଷିଆ ବିଭିନ୍ନ ସହର ଉପରେ ରକେଟ୍ ଓ ମିସାଇଲ୍ ମାଡ଼ କରୁଛନ୍ତି ମସ୍କୋ ସେନା ବଡ଼ ବଡ଼ ପ୍ରତିଷ୍ଠାନ ସହ ଶିକ୍ଷାନୁଷ୍ଠାନ ହସ୍ପିଟାଲ ଓ ଆଶ୍ରୟସ୍ଥଳକୁ ଟାର୍ଗେଟ୍ କରୁଛନ୍ତି ରୁଷ ସେନା ମାରିଓପୋଲରେ ଲକ୍ଷ ଲକ୍ଷ ଲୋକ ଏବେ ବି ଫସି ରହିଥିବା ବେଳେ ଆକ୍ରମଣ ଜାରି ରହିଥିବାରୁ ସେମାନଙ୍କୁ ଉଦ୍ଧାର କରିବା ସହଜ ହୋଇପାରୁନି ଲୋକଙ୍କ ପାଖରେ ଠିକ୍ ଭାବେ ଖାଦ୍ୟ ପାଣି ଓ ଔଷଧ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୁଷିଆ ସେନାକୁ ମଧ୍ୟ କଡ଼ା ଜବାବ ଦେଉଛି ୟୁକ୍ରେନ୍ ଅଧିକ ପରିମାଣରେ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ପୁଣି ଥରେ ନାଟୋକୁ ଅନୁରୋଧ କରିଛନ୍ତି ଜେଲେନ୍ସ୍କି